ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଆଉ ସେପଟେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଫନି ଆର୍ଥିକ ରାଶି ନ ମିଳିବାରୁ ଆଜି ନାହିଁ ନଥିବା ହଇରାଣ ହେଉଛନ୍ତି ସତ୍ୟବାଦୀର ସାଧାରଣ ଲୋକେ। କେମିତି ରହିଛନ୍ତି ପାଣି ଭିତରେ ଆମେ ଦେଖାଉଛୁ ସିଧାସଳଖ ଭିଜୁଆଲ। କେଉଁଠି ଆଖି ବୁଝିଦେଲା ପ୍ରଶାସନ, କାହିଁକି ଏମାନଙ୍କୁ ଅବହେଳା କରାଗଲା। ଦୀର୍ଘ 2 ବର୍ଷ 3 ମାସରୁ ଉର୍ଦ୍ଧ୍ୱ ହେଲାଣି ଫନି ବାତ୍ୟା, ହେଲେ ଆଜି ବି ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇ ରହିଥିଲେ ଏମାନେ। ଏବେ ଆସିଲା ଲଘୁଚାପ ଜନିତ ବର୍ଷା, ତା ଭିତରେ ମଧ୍ୟ ଆହୁରି ଏକ ବାତ୍ୟା ଯାଇଛି। କିନ୍ତୁ ଦେଖନ୍ତୁ କେଉଁଭଳି ଅବସ୍ଥାରେ, କେଉଁଭଳି ଅବହେଳିତ ଅବସ୍ଥାରେ ଏମାନେ ରହିଛନ୍ତି। ଛୋଟ ପିଲାଙ୍କୁ ଧରି ପାଣି ଭିତରେ 3 ଦିନ ହେବ ଏମାନେ ଫସି ରହିଛନ୍ତି। ନା କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ଅଛି, ନା କୌଣସି ପ୍ରଶାସନିକ ଅଧିକାରୀ ଏମାନଙ୍କ ଦୁଃଖ ଶୁଣିଛନ୍ତି, ନା କୌଣସି ପ୍ରଶାସନିକ ଅଧିକାରୀ ଏମାନଙ୍କ ପାଖରେ ପହଞ୍ଚିଛନ୍ତି। କାହିଁକି ଦିଆଗଲା ନାହିଁ ଫନି ଟଙ୍କା, କାହିଁକି ହରିଲୁଟ୍ କରି ଦିଆଗଲା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଆର୍ଥିକ ରାଶି ଥିଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ଯେଉଁ ଫନିକୁ ନେଇକି, ଯେଉଁ ଫନିର ଆର୍ଥିକ ରାଶିକୁ ନେଇ ରାଜ୍ୟ ସରକାର ଡିଣ୍ଡିବ ପିଟୁଛନ୍ତି ଯେ ସମସ୍ତଙ୍କୁ ଫନି ଘର ସହାୟତା ମିଳିଛି, ତାହେଲେ ଦେଖନ୍ତୁ ଏ ବାସ୍ତବ ଚିତ୍ର କେଉଁଭଳି ଭାବରେ ସାଧାରଣ ଲୋକମାନେ ରହିଛନ୍ତି। ଆମେ ରହିଛୁ ସତ୍ୟବାଦୀ ବିରାମଚନ୍ଦ୍ରପୁରର ଉତ୍ତର ଦଳିତ ସାହିରେ, ଯେଉଁଠି ରହିଛନ୍ତି ଏ ସାଧାରଣ ଲୋକମାନେ। 3 ଦିନ ହେଲା ଘରେ ହାଣ୍ଡି ଚୁଲି ଜଳୁନି, ପାଣି ଭିତରେ ଛୋଟ ଛୁଆଙ୍କୁ ଧରି ନାହିଁ ନଥିବା ହଇରାଣ ହେଉଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା ରଖିବା। ସେଇ ଲୋକମାନେ, ସେଇ ଦଳିତ ସାହିର ଲୋକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପାଖରେ ଅର୍ଗସ ପାଖରେ ପହଞ୍ଚିଛନ୍ତି ଏବଂ ଅର୍ଗସ ପାଖରେ ତାଙ୍କ ଦୁଃଖ ପରିପ୍ରକାଶ କରିଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଆପଣ ଏଭଳି ଅବସ୍ଥାରେ ଅଛନ୍ତି, ସରକାର ଘୋଷଣା କଲେ ସମସ୍ତଙ୍କୁ ଫନି ସହାୟତା ଘର ଦିଆଯାଇଛି, ଆପଣ କେଉଁଭଳି ଅନୁଭବ କରୁଛନ୍ତି, କାହିଁକି ମିଳିଲାନି ଆପଣଙ୍କୁ ଘର, ଆଉ ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଏ ତ ଫନି ଟଙ୍କା ତ ମିଳିଲାନି, ଦୌଡ଼ି ଦୌଡ଼ିକି ଆମେ ହତାଶ ହେଲୁ କି ଘର ମିଳିଲାନି। ତାପରେ ଏଇ ଯେଉଁ ଲଘୁଚାପ ହେଇକିରି ବର୍ଷା ହେଇଛି, ବର୍ଷା ଭିତରେ ଆମେ 3 ଦିନ ହେଲା ପାଣିରେ ପଶିକି ରହିଛୁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଛୋଟ ପିଲାକୁ ଧରିକିରି ପାଣିରେ ଛିଡ଼ାଇଛୁ। ତାପରେ ଏଠି ତ ସରପଞ୍ଚ ଦେଖା ନାହିଁ, ୱାର୍ଡ଼ ମେମ୍ବର ଦେଖା ନାହିଁ, କେହି ଦେଖା ନାହାନ୍ତି, ଆମକୁ କେହି ପଚାରିନାହାନ୍ତି ଆଜ୍ଞା, ଏହା ଭିତରେ ରହିକିରି ଆମେ ରହିଛୁ। କେମିତି ଚଳୁଛନ୍ତି ଆପଣମାନେ, କେମିତି ଖାଉଛନ୍ତି, କେମିତି ରହିଛନ୍ତି, କ'ଣ ଖାଇବୁ? ଏ କଞ୍ଚା ଚୁଡ଼ା ଚକଟିକିରି ଯେଉଁଠୁ ଯାହା କିଣିକିରି ଆଣିକିରି ମାନେ ଖାଉଛୁ, ଆଉ କିଛି ତ ଖାଇବାକୁ ପାଉନୁ, ଆଉ ଘର ତ ପାଣି ପଶିଯାଇଛି ଆଉ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ସେମାନଙ୍କର ଦୁଃଖ ରହିଛି, କାହିଁକି ସରକାର ଆମକୁ ଅଣଦେଖା କଲେ? ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ଆମଠୁ ଭୋଟ ଖଣ୍ଡେ ହାତେଇବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ସରକାରୀ, ଯେଉଁମାନେ ସରକାର ଦଳର ରହିଛନ୍ତି କାର୍ଯ୍ୟକର୍ତ୍ତା, ଯେଉଁମାନେ ରାଜନୈତିକ ନେତା ରହିଛନ୍ତି, ଯେଉଁମାନେ ପଞ୍ଚାୟତ ସ୍ତରୀୟ ପଦାଧିକାରୀ ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲାନି। ଆମ ସହିତ ଆଉ ଯୋଡ଼ି ହେଉଛନ୍ତି ସେଇ ଦଳିତ ସାହିର ମହିଳା, କହିବା କେଉଁଭଳି ଅବସ୍ଥାରେ ଆପଣମାନେ ଅଛନ୍ତି, କେମିତି ଚଳୁଛନ୍ତି ଏ ଯେଉଁ ବର୍ଷାରେ, ଆଗକୁ ପୁଣି 3 ଦିନ ବର୍ଷା ଲାଗି ରହିବ? ଆଜ୍ଞା, କେମିତି ଚଳିବୁ ଏଇ ଅବସ୍ଥାରେ ଆପଣମାନେ ଦେଖୁଛନ୍ତି, 3 ଦିନ ବର୍ଷା ହେଲାଣି, ଘରଦ୍ୱାର ଭାଙ୍ଗି, ଆଉ ଚୁଲି ଜାଳ ବି ଆମେ ଜାଳିପାରୁନୁ କି ପିଲାଙ୍କୁ ଗଣ୍ଡେ ରୋଷେଇ କରି ଦେଇପାରୁନୁ, ପିଲାମାନେ ବି ହଇରାଣ ହେଉଛନ୍ତି ଖାଇବା ବିନା। ଏଇ ଚୁଡ଼ା ଚକଟିକିରି ଆମେ ଖାଇବୁ, ପିଲାଙ୍କୁ ଯେଉଁଟା ଦେବୁ ଖାଇବାକୁ, ଆଉ ଆମେ ତ ଫନି ପଇସା ପାଇଲୁନୁ କି ଇନ୍ଦିରା ଆବାସ ପାଇଲୁନୁ କି ଆମର ଘରର ପରିସ୍ଥିତି ସବୁ ଏମିତି ସବୁ ଚାଲିଛି, ବାଟଘାଟ ବି ନାହିଁ, ଆମର ସବୁ ଅସୁବିଧା, ପାଣି ଟିକେ ବି ପାଇପାରୁନୁ ଖରାଦିନରେ, ଏମିତି ତ ସବୁ ପ୍ରକାର ଚାଲିଛି। ତଥାପି ସରକାର କିଛି ଆମର ସରପଞ୍ଚ କି ୱାର୍ଡ଼ ମେମ୍ବର କୌଣସି କଥା ବୁଝିପାରୁନାହାନ୍ତି କି କିଛି କରୁନାହାନ୍ତି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଯେତେବେଳେ ଲୋକମାନଙ୍କର ସମସ୍ୟା ରହିଛି, ଲୋକମାନଙ୍କର ଅସୁବିଧା ରହିଛି, ସେତେବେଳେ କେହି ବି ତାଙ୍କ ପାଖରେ ପହଞ୍ଚୁନାହାନ୍ତି। ସତ୍ୟବାଦୀ ବ୍ଲକ ଅଧିକାରୀ କୁଆଡ଼େ ଗଲେ, ଆଉ ଯେଉଁମାନେ ରହିଛନ୍ତି ପଞ୍ଚାୟତ ସ୍ତରୀୟ ପଦାଧିକାରୀ ସେମାନେ ବି କୁଆଡ଼େ ଗଲେ? ଆଜି ଏଇ ଦୟନୀୟ ଅବସ୍ଥାରେ ଏମାନେ ରହିଛନ୍ତି, ଦୁଃଖରେ 3 ଦିନ ହେଲା ପାଣି ଭିତରେ ଫସି ରହିଛନ୍ତି, କିନ୍ତୁ କେହି ବି ପହଞ୍ଚିନାହାନ୍ତି ତାଙ୍କ ପାଖରେ। ଆଉ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସେଇ ଦଳିତ ସାହିର ମହିଳା, ତାଙ୍କ ସହିତ ଆଲୋଚନା ରଖିବା। କ'ଣ କହିବେ, କେମିତି ରହିଛନ୍ତି ଆପଣମାନେ 3 ଦିନ ହେଲା, କ'ଣ ଖାଉଛନ୍ତି, କେମିତି ବଞ୍ଚିଛନ୍ତି? ଆମେ 3 ଦିନ ହେଲାଣି ବର୍ଷା ହେବାରେ ଛୋଟ ଛୁଆଙ୍କୁ ଘରେ ରୋଷେଇ ହେଇପାରୁନାହିଁ, ଦୋକାନ ବଜାର ବି ଯାଇପାରୁନୁ, ପାଣି ପୋଷକରି ଛୁଆ ପିଲାମାନେ ସମସ୍ତେ ଉପାସରେ ଅଛନ୍ତି, ଘର ସମସ୍ତ ପରିବାର ସେଟା ଉପାସରେ ଅଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ବି, ଆମର ବି ଯେଉଁଟା ଛେଳି ବି ମରିଯାଇନି ବର୍ଷା ଯୋଗୁଁ, କୁଆଡ଼େ ଯାଇପାରିନାହାନ୍ତି। ସାର୍, ମୁଁ ସରପଞ୍ଚ ୱାର୍ଡ଼ ମେମ୍ବରକୁ ବି ଖବର ଦିଆଯାଇଥିଲା, ଏତେ ମଧ୍ୟ ବି କେହି ପହଞ୍ଚିବାକୁ ନାହାନ୍ତି, ରାସ୍ତାଘାଟ ତ ଖରାପ, ଛୋଟ ଛୁଆଙ୍କର ଦେହ ଖରାପ ହେଇଥିଲା, ବର୍ଷାରେ ଛୁଆଙ୍କୁ ଛତା ପକାଇକି ଧରିକିରି ନେଇକିରି ଗଲୁ, ଔଷଧ ପତ୍ର ଆଣିଲୁ, ପଇସା ପତ୍ର ବି ନାହିଁ, କର୍ଜଦାମ କରିକିରି ଏମିତି ସବୁ ଆଣିଛୁ ସାର୍, ଖାଇବା ବିନା ବି କିଛି ନାହିଁ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଅବସ୍ଥା ରହିଛି, ଯେଉଁଭଳି ଅବସ୍ଥାରେ ପାଣି ଭିତରେ ସେମାନେ ତିନି ଦିନ ହେବ ରହିଛନ୍ତି, କାହିଁକି ପହଞ୍ଚୁନାହାନ୍ତି? ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ କୁନି ଛୁଆଟେ ଚୁଡ଼ା ଧରି ଖାଉଛି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ନିଗା ନାହିଁ। ଯେତେବେଳେ ବର୍ଷାର ବିପାକ ଲାଗି ରହିଛି, ଯେତେବେଳେ ତିନି ଦିନ ହେବ ଲଗାଣ ବର୍ଷା ଲାଗି ରହିଛି, ସେତେବେଳେ କେମିତି ବଞ୍ଚିଛନ୍ତି ଏମାନେ? ଆକୁ ତ ଘର ଖଣ୍ଡେ ଦିଆଗଲା ନାହିଁ, ଘର ପଇସା ଆର୍ଥିକ ରାଶି ଲୁଟ୍ କରି ଦିଆଗଲା। ତାହେଲେ ବଞ୍ଚିବାର ଉପାୟ ସରକାର କେଉଁଠି ଦେଲେ? କେମିତି ସରକାର ଆଙ୍କୁ ସାହାଯ୍ୟ କଲେ? ଆଉ କାହିଁକି ଡିଣ୍ଡିବ ପିଟିଲେ ଯେ ଆମେ ଫନି ସହାୟତା ରାଶି ସମସ୍ତଙ୍କୁ ପ୍ରଦାନ କରିଛୁ? ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।